ଘରେ ଘର କାଁ ଅସୁବିଧା ହେଇଯିବ ଆଜିକାଲି ଷ୍ଟାଇଲ୍ ରେଲିଂ ଡିଜାଇନ୍ ବଢ଼ିଆ ହେବ ହଁ କମ ହେଉଛି ସେମିତି ଗଲେ କଥା ଅଛି ମୋର ଗାଈ ନାହିଁ ଯେ କାହିଁ ବୋଲୁ କେମିତି ବୁଲେଇ ବୁଲାକି ନେଇକି ଛାଡ଼ିକି ଆଇଛା କାଲକି ଆର ବୁଲା ବୁଲି ନାହିଁ ତ ହଁ ଆଉ ଏଇ ଲୋକ ହେଲେ କାମ ଧାମ ନାହିଁ କରୁ ଖାଲି ବାଲିରେ ଯଦି ହେଇଯାଉ ଥାନ୍ତା ଏତେ କଥା କାହିଁ ବୋ ପୁରା ଭାଙ୍ଗି ଯିବା ନେଇକି ଥୋଇ ଦଉଦ ହେଟା ହାଡ଼ ହେଇଗଲାନି
কেন চার্জার হোজে মোর চার্জার হোজে এটা এটা যে নম্বরে রেজিস্ট্রেশন হয়েছে হবা না হলে তার অলগা ইয়ে হচ্ছে তাকে ইয়ে করলে না